ଆପଣ ଘରେ ସାଲାଡ୍ ତିଆରି କରିବେ, ଦେହ ପାଇଁ ଭଲ। ବାହାରୁ ଆଣିଲେ କେମିକାଲ ଥାଉଛି, ସୁଗର ଥାଉଛି, ଛୋଟ ପିଲାମାନଙ୍କୁ ଚିନି ଦେବା ଭଲ ନୁହଁ। ଆଜି ତେଜ ପାଇଁ ତିଆରି କରୁଛି ମୁଁ ସାଲାଡ୍। ଏମିତି ଟିକେ ଭାଜି ଦେବେ, ତାପରେ ମିକ୍ସିରେ ଗ୍ରାଇଣ୍ଡ କରିବେ, ନହେଲେ କେମିତି ବି ଗୁଣ୍ଡ କରିକି ଗୁଣ୍ଡ କରିକି ଜାଲିରେ ଛାଣିକି ପାଉଡ଼ର ବାହାର କରିଦେବେ। ଦେଖନ୍ତୁ କାଜୁ, ଖାନା ଆଉ ବାଦାମ ତାପରେ ସେ ପାଉଡ଼ରକୁ ଗରମ ପାଣିରେ ଟିକେ ଗୋଳେଇ 2-3 ମିନିଟ୍ କୁକ୍ କରିକି ଖାଇବାକୁ ଦେଇଦେବେ ଛୁଆଙ୍କୁ।